ଥରେ କ'ଣ ଘରର ମୂଳଦୁଆ ବୋହୂମାନେ ହୋଇପାରିବେ? କ'ଣ ଦୁଇ ଜଣ ଯା କେବେ ନିଜ ଭଉଣୀ ପରି ରହିପାରିବେ? ଆଜିକାଲିର ସମାଜରେ ଯେଉଁଠି ଛୋଟ ଛୋଟ କଥାରେ କଳିକଜିଆ ହୁଏ, ସେଠି ଦୀପା ଏବଂ ନିତାଙ୍କ କାହାଣୀ ଆପଣଙ୍କ ଆଖି ଖୋଲିଦେବ। ଦୀପା ଏବଂ ନିତା ଦୁହେଁ ଯା। ଦୀପା ଚାକିରି କରୁଥିଲେ ଏବଂ ନିତା ଘର ସମ୍ଭାଳୁଥିଲେ। ଏକ ଭରା ପୂରା ପରିବାର ଥିଲା। ଶାଶୁ ଶ୍ୱଶୁର, ଦୁଇ ଭାଇଙ୍କର ଦୁଇଟି ଲେଖାଏଁ ପିଲା, ମୋଟ 10 ଜଣଙ୍କ ପରିବାର। ଅନେକ ବର୍ଷ ପରେ ଦୁହିଁଙ୍କ ପିଉସୀ ଶାଶୁ କିଛି ଦିନ ପାଇଁ ନିଜ ଭାଇଙ୍କ ଘରକୁ ରହିବାକୁ ଆସିଲେ। ସକାଳୁ ଉଠିବା ମାତ୍ରେ ପିଉସୀ ନାନୀ ଦେଖିଲେ ଯେ ଦୀପା ଶୀଘ୍ର ଶୀଘ୍ର ନିଜ କାମ ସାରୁଛନ୍ତି। ନିତା ସମସ୍ତଙ୍କ ପାଇଁ ଜଳଖିଆ ଓ ଟିଫିନ୍ ତିଆରି କରୁଛନ୍ତି, ଯାହାକୁ ଦୀପା ସମସ୍ତଙ୍କୁ ପରସିଲେ। ଟିଫିନ୍ ପ୍ୟାକ୍ କଲେ ଏବଂ ଅଫିସ୍ ଚାଲିଗଲେ। ନିତା ପୁଣି ଦ୍ୱିପହର ଖାଦ୍ୟ ପ୍ରସ୍ତୁତ କଲେ ଏବଂ ଶାଶୁ ଓ ପିଉସୀ ଶାଶୁଙ୍କ ପାଖରେ ଟିକେ ବସିଲେ। ପିଉସୀ ନାନୀ ରହିପାରିଲେ ନାହିଁ। କହିଲେ, ଛୋଟ ବୋହୂ, ତୋ ବଡ଼ ଯା ତ ତୋ ଉପରେ ଭଲ ହୁକୁମ ଚଲାଉଛି। ସକାଳୁ ଦେଖୁଛି ତୁ ରୋଷେଇ ଘରେ ଲାଗିଛୁ, ଆଉ ସେ ମହାରାଣୀ ଦେଖେଇ ହେବା ପାଇଁ ସମସ୍ତଙ୍କୁ ଜଳଖିଆ ପରସୁଥିଲା, ଯେମିତି ସେ ନିଜେ ତିଆରି କରିଛି। ନିତା ଏବଂ ଶାଶୁ ପରସ୍ପରକୁ ଚାହିଁଲେ। ନିତା କହିଲେ, ନାଇଁ ପିଉସୀ ନାନୀ, ସେମିତି କିଛି କଥା ନୁହେଁ। ପିଉସୀ କହିଲେ, ତୁ ଭାରି ସରଳ, କିନ୍ତୁ ମୁଁ ସବୁ ବୁଝିପାରୁଛି। ନିତା ଆଉ ଚୁପ୍ ରହିଲେ ନାହିଁ ଏବଂ କହିଲେ, ପିଉସୀ ନାନୀ, ଆପଣଙ୍କୁ ଦୀପା ଅପା ସମସ୍ତଙ୍କୁ ଜଳଖିଆ ପରସିବା ଦେଖାଗଲା। ହୁଏତ ଏଇଟା ଦେଖାଗଲାନି ଯେ ସେ ମୋତେ ମଧ୍ୟ ସମସ୍ତଙ୍କ ସହ ବସାଇ ଜଳଖିଆ ଖୁଆଇଲେ। ମୋତେ ଗାଳି କରି ଆଗ ଚା ପିଆଇଲେ, ନହେଲେ ସମସ୍ତଙ୍କୁ ଖୁଆଇବା ଓ ଟିଫିନ୍ ପ୍ୟାକ୍ କରିବାରେ ମୋ ଜଳଖିଆ ଥଣ୍ଡା ହୋଇଯାଇଥାନ୍ତା, କିମ୍ବା ମୁଁ ଖାଇନଥାନ୍ତି। ଅପା ସକାଳୁ ଉଠି ଠାକୁର ଘର ସଫା କରି ଫୁଲ ସଜାଇ ରଖନ୍ତି, ସେଥିପାଇଁ ମାଆଙ୍କୁ ପୂଜା କରିବାକୁ ଭଲ ଲାଗେ। ମୁଁ ତ ଗାଧୋଇ ଆସିବା ମାତ୍ରେ ରୋଷେଇ ଘରେ ପଶିଯାଏ। ସନ୍ଧ୍ୟାରେ ଫେରିବା ବେଳେ ଅପା ପନିପରିବା ମଧ୍ୟ ନେଇକି ଆସନ୍ତି, କାରଣ ଆପଣଙ୍କ ପୁତୁରାମାନଙ୍କୁ ଆସିବାକୁ ରାତି ହୋଇଯାଏ। ସେତେବେଳେ ତାଜା ପରିବା ମିଳେନି। ଅଫିସରେ କେତେ ପରିଶ୍ରମ କରିବାକୁ ପଡ଼େ, ତଥାପି ସେଠାରୁ ଆସି ରାତିରେ ରୋଷେଇ କରିବାରେ ମୋତେ ସାହାଯ୍ୟ କରନ୍ତି। ସେ ମୋର ଯା ନୁହନ୍ତି, ମୋର ବଡ଼ ଭଉଣୀ। ମୁଁ ଯଦି ତାଙ୍କୁ ନ ବୁଝିବି, ତେବେ କିଏ ବୁଝିବ? ପିଉସୀ ନାନୀ ଚୁପ୍ ହୋଇଗଲେ। ସନ୍ଧ୍ୟାରେ ଦୀପା ପରିବା ବ୍ୟାଗ୍ ନିତାକୁ ବଢ଼ାଇ ଦେଇ କହିଲେ, ଏଥିରେ ତୋ ପ୍ରିୟ ଲେଖକଙ୍କ ବହି ଅଛି, ବାହାର କରିନେବୁ। ନିତା ଖୁସି ହୋଇଗଲେ ଏବଂ କହିଲେ, ଧନ୍ୟବାଦ ଅପା। ନିତା ପରିବା ବ୍ୟାଗ୍ ରୋଷେଇ ଘରେ ରଖିଲେ ଏବଂ ବହି ରଖିବା ପାଇଁ ନିଜ ରୁମ୍କୁ ଚାଲିଗଲେ। ପିଉସୀ ନାନୀ ଦୀପାକୁ ଡାକିଲେ, ବଡ଼ ବୋହୂ, ଏପଟକୁ ଆସ। ଦୀପା କହିଲେ, ଆଜ୍ଞା ପିଉସୀ ନାନୀ, ଆସୁଛି। ପିଉସୀ କହିଲେ, ତୁ ଏତେ ପରିଶ୍ରମ କରି ରୋଜଗାର କରୁଛୁ ଏବଂ ଏମିତି ଫାଲତୁ ବହିରେ ପଇସା ନଷ୍ଟ କରୁଛୁ, ସେ ପୁଣି ତୋ ଯା ପାଇଁ। ସେ ଘରେ ରହି କ'ଣ କରୁଛି ଯେ? ତୁ ଦିନ ସାରା ଖଟୁଛୁ ଆଉ ସେ ଘରେ ଆରାମ କରୁଛି। ଦୀପା ହସିଲେ ଏବଂ କହିଲେ, ଆରାମ? ନିତାଙ୍କୁ ତ ଜବରଦସ୍ତି ଆରାମ କରିବାକୁ ପଡ଼େ। ସକାଳୁ ବିଚାରି ରୋଷେଇ ଘରେ ସମସ୍ତଙ୍କ ଅଲଗା ଅଲଗା ପସନ୍ଦ ଏବଂ 4 ପିଲାଙ୍କ ଟିଫିନ୍ ସବୁ ବହୁତ ଶ୍ରଦ୍ଧାରେ ପ୍ରସ୍ତୁତ କରେ। ସକାଳର ଚା ପିଇବାକୁ ବି ତାର ହୋସ ନଥାଏ। ଦ୍ୱିପହରରେ ଯେତେବେଳେ ପିଲାମାନେ ଆସନ୍ତି, ସେମାନଙ୍କ ଖାଇବା ଓ ପାଠପଢ଼ା ସବୁ ସେ ଦେଖେ। ସେ ଅଛି ବୋଲି ମୁଁ ଅଫିସରେ ପିଲାମାନଙ୍କ କଥା ଚିନ୍ତା କରେନି। ମୁଁ ମୋର ପୁରା ଧ୍ୟାନ ଅଫିସ କାମରେ ଲଗାଇପାରେ। କିଛି ଦିନ ପୂର୍ବରୁ ହିଁ ମୋର ପ୍ରମୋଶନ ହୋଇଛି। ବାପା ମାଆଙ୍କ ଔଷଧ କେବେ ସରିଲା, କେବେ ଆଣିବାକୁ ହେବ, ତାକୁ ସବୁ ଜଣାଥାଏ। ସମ୍ପର୍କୀୟଙ୍କ ଘରେ କେବେ କ'ଣ ଉତ୍ସବ ଅଛି, କ'ଣ ଦେବାକୁ ହେବ, ସବୁ କଥା ସେ ମନେ ରଖେ। ଘର ସମ୍ଭାଳିବା କୌଣସି ଛୋଟ କଥା ନୁହେଁ। ଅତିଥିଙ୍କ ସେବା ସେ ବିନା କୌଣସି ଅଭିଯୋଗରେ କରେ। ତାକୁ ଖାଲି ବହି ପଢ଼ିବାର ସଉକ ଅଛି। ମୁଁ ଯଦି ମୋ ସାନ ଭଉଣୀର ଏଇ ଛୋଟ ଇଚ୍ଛା ପୂରଣ ନ କରିବି, ତେବେ କିଏ କରିବ? ପିଉସୀ ନାନୀ ପୁଣି ନିରୁତ୍ତର ହୋଇଗଲେ। ଦୀପା ସେଠାରୁ ଉଠି ଚାଲିଗଲେ। ଏସବୁ କଥା ଶାଶୁ ପୂଜା କରୁଥିବା ବେଳେ ଶୁଣୁଥିଲେ। ସେ ପିଉସୀଙ୍କ ପାଖକୁ ଆସି କହିଲେ, ନାନୀ, ଏ ଦୁହେଁ ଯା ହେଲେ ବି ନିଜ ଭଉଣୀ ପରି
ଏବଂ ପରସ୍ପରର ଅଭାବକୁ ପୂରଣ କରନ୍ତି। ମୋ ଘରର ଶକ୍ତ ମୂଳଦୁଆ ହେଉଛନ୍ତି ଏହି 2 ଜଣ, ଯାହାକୁ ହଲାଇବା ଅସମ୍ଭବ। ଏମିତି କଥା ତ ଅନେକ ଲୋକ ଦୁହିଁଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କାହାର ସାହସ ଅଛି ଯେ ସେମାନଙ୍କ ସାମ୍ନାରେ କହିବ? ସେମାନେ ତୁରନ୍ତ ସମସ୍ତଙ୍କ ମୁହଁ ବନ୍ଦ କରିଦିଅନ୍ତି। ଶାଶୁ ହସିଦେଲେ। ପିଉସୀ ନାନୀଙ୍କ ମୁହଁ ଏବେ ପୂରାପୂରି ବନ୍ଦ ହୋଇଯାଇଥିଲା। ଘରକୁ ସ୍ୱର୍ଗ କରିବା ପାଇଁ ପରସ୍ପର ମଧ୍ୟରେ ପ୍ରେମ, ସ୍ନେହ, ଆତ୍ମୀୟତା, ପରସ୍ପରକୁ ବୁଝିବାର ଭାବନା ଏବଂ କର୍ତ୍ତବ୍ୟ ପରାୟଣତା ଅତି ଆବଶ୍ୟକ। ଯଦି ଏହିସବୁ ଆତ୍ମିକ ଗୁଣରେ ଘରର ବଗିଚା ସଜେଇ ହୋଇ ରହିବ, ତେବେ ଦୁନିଆର କୌଣସି ଶକ୍ତି ଆମ ଘରକୁ ନର୍କ କରିପାରିବ ନାହିଁ। କାହାଣୀଟି କିପରି ଲାଗିଲା ମତାମତ ଦେବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।